ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ଆଲୋକ ପହଞ୍ଚାଉଥିବା ସ୍ୱାସ୍ଥ୍ୟକର୍ମୀ ଦୁର୍ଗାପ୍ରସାଦ ସାହୁଙ୍କୁ ଆସିଛି ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ। ଆସନ୍ତା ସ୍ୱାଧୀନତା ଦିବସ ଅବସରରେ ସେ ରାଷ୍ଟ୍ରପତିଙ୍କ ଆଟ୍ ହୋମ୍ କାର୍ଯ୍ୟକ୍ରମରେ ଯୋଗଦେବେ। ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ଉପସ୍ଥାପନା। ମାଲକାନଗିରି ଜିଲ୍ଲା ଦୁର୍ଗମ ବଣ୍ଡା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ନିଷ୍ଠାର ସହ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ଦୁର୍ଗାପ୍ରସାଦ ସାହୁଙ୍କୁ ମିଳିଛି ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ। ଆସନ୍ତା ସ୍ୱାଧୀନତା ଦିବସ ଅବସରରେ ଶ୍ରୀ ସାହୁ ରାଷ୍ଟ୍ରପତି ଭବନରେ ଆୟୋଜିତ ଆଟ୍ ହୋମ୍ ରାତ୍ରି ଭୋଜନରେ ଯୋଗଦେବେ। ସେ ଏବେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅଣ୍ଡ୍ରାହଲ ଉପସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଆସିଥିବା ଖବର ପାଇ ସେ ଖୁସି ପ୍ରକାଶ କରିଛନ୍ତି। ଭାରତର ବିରଳ ଲୁପ୍ତପ୍ରାୟ ଅଧିବାସୀ ଅଟନ୍ତି। ଏମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏଠାରେ ଭିତ୍ତିଭୂମି ନଥାଇ, ରାସ୍ତାଘାଟ ନଥାଇ କିମ୍ବା ଆମର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଘର ନଥାଇ ମଧ୍ୟ ଆମେ ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ବହୁତ ଚେଷ୍ଟା କରିଛୁ, ଯାହାଦ୍ୱାରା କି ସେମାନେ ଆଉ ଆଗ ପରି ଦିଶାରୀ କିମ୍ବା ଗୁଣିଆ ଏମାନଙ୍କ ପାଖକୁ ନ ଯାଇକରି ଆମ ପାଖକୁ ଆସିକରି ଆମଠୁ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଏଇ କାମ ପାଇଁ ରାଷ୍ଟ୍ରପତି ମହୋଦୟ ମୋତେ ସିଲେକ୍ଟ କରିଥିବାରୁ ଧନ୍ୟବାଦ। ବାଲିମେଳା ଡାକ ଉପଖଣ୍ଡର ନିରୀକ୍ଷକ ଦିଲ୍ଲୀପ କୁମାର ବାଗାତି ଓ ଡାକବାହକ ବୀରେନ୍ଦ୍ର ଖରା ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶ୍ରୀ ସାହୁଙ୍କୁ ରାଷ୍ଟ୍ରପତିଙ୍କ ଏହି ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ସେମାନେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ତରଫରୁ ଗୋଟେ ସ୍ପେଶାଲ ଇନଭିଟେସନ୍ ଆସିଛି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ, ଆଉ ମୁଁ ମୋର ପୋଷ୍ଟମ୍ୟାନ୍ ଯାଇକି ତାଙ୍କୁ ଇନଭିଟେସନ୍ ଦେଲୁ। ଆମେ ଏଇଟା ପାଇଁ ବହୁତ ଖୁସି ବି ଅଛୁ। ଆଶା କରୁଛୁ ଯେ ସିଏ ଯାଇକି ଆଟେଣ୍ଡ କରିକି ସମ୍ମାନିତ ହେଇକି ଆସନ୍ତୁ ସେଠୁ। ଶ୍ରୀ ସାହୁ ଯାତାୟାତର ସୁବିଧା ନଥିବା ଏହି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଉଛନ୍ତି। ଉପକେନ୍ଦ୍ରର ନିଜସ୍ୱ ଭବନ ନଥିଲେ ମଧ୍ୟ ସେ ପ୍ରାୟ 4329 ଜଣ ବଣ୍ଡା ଜନଜାତି ଲୋକଙ୍କ ପାଖକୁ ଯାଇ ସେବା ଯୋଗାଇ ଦେଉଛନ୍ତି। ଘର ଘର ବୁଲି ମ୍ୟାଲେରିଆ, ଯକ୍ଷ୍ମା ଓ ଡେଙ୍ଗୁ ଭଳି ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରୁଛନ୍ତି। ରାଷ୍ଟ୍ରପତି ଭବନରୁ ଶ୍ରୀ ସାହୁଙ୍କ ପାଇଁ ଡାକରା ଆସିଥିବା ଖବର ଜଣାପଡ଼ିବା ପରେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସମ୍ବିତ କୁମାର ଦାସଙ୍କ ସମେତ ସମସ୍ତ କର୍ମଚାରୀ ଦୁର୍ଗାପ୍ରସାଦ ସାହୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆମର ଅଣ୍ଡ୍ରାହାଲ ସବସେଣ୍ଟରରେ ପାଖାପାଖି 4000 ବଣ୍ଡା ଜନଜାତିର ଲୋକମାନେ ବସବାସ କରୁଛନ୍ତି ଏବଂ ତାଙ୍କୁ ଆମର ଟିବି, ମ୍ୟାଲେରିଆ, RMNCH ସବୁ ପ୍ରୋଗ୍ରାମର ଗାଇଡ଼ଲାଇନ୍ ହିସାବରେ ସିଏ ହେଲ୍ଥ କେୟାର ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଯାହା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଗମନାଗମନ ଅସୁବିଧା ଥିବା ସତ୍ତ୍ୱେ ମଧ୍ୟ ଏବଂ ସବସେଣ୍ଟର ବିଲ୍ଡିଂ ବି ନାହିଁ, କିନ୍ତୁ ସେ ସେଠାରେ ରହିକି ସେଇ ଲୋକମାନଙ୍କୁ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ତା ପାଇଁ ଆମେ ବହୁତ ଖୁସି ମନେ କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଦୁର୍ଗମ ଅଞ୍ଚଳରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଆସିବା ସ୍ଥାନୀୟ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରେରଣା ପାଲଟିଛି। ଏହା କେବଳ ଖଇରପୁଟ ନୁହେଁ, ସମଗ୍ର ମାଲକାନଗିରି ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ।